ଯେ ମାଛ ବଉଳି ଯିବେନି କଣ ଏମିତି ଘାଣ୍ଟି ଦଉଛନ୍ତି ଯେ କଣ କରିବେ ଯେ ସେଇଆକୁ ସେ ଖୋଜୁଛନ୍ତି ଯେ ଆଉ କାଢିକି ନେବେ ବୋଲିକି ଆଉ କଣ କରିବା ଆଉ ଗୋଧି କଣ ପହଁରୁଛି ପାଣି ଭିତରେ ସେ ଦାଢରେ ଥିବେ ମାଲ ପାଣି ଗୋଳି ହେଇଗଲା ଗୋଳି ହେଇଯିବ ସେ ଧରିଆ ଜାଣିଛନ୍ତି କାଢି ଦିଅନ୍ତୁ ଉପରୁ କାଢୁନା ଦାଢରେ ଆଉ ଟିକେ ଆଉ ଉପରକୁ କାଢି ଦିଅ ତକ ଉପରକୁ କାଢୁନ ଆଉ ତମେ ନେଉଟିକି ସେମିତି କରୁଛ ଗାଡିଆଟା ଆମର ନଷ୍ଟ ହେଇଯିବନି ଆଉ ଦଅ ତକ ଦେବକା ଆଉଛୁ ତାହେଲେ ଉପରକୁ ଟେକି ଦିଅ ତାହେଲେ ଦଅ ତକ ସେ ଗୋଟେ ପଟ କେମିତି କରୁଛନ୍ତି ସେ ଖୋଜୁଛନ୍ତି କଇଁଚ ଗୋଧି କୋଚିଆ ବି ବହୁତ ଅଛନ୍ତି ଏ ଗାଡିଆରେ ସାଇଡ କରୁଛନ୍ତି ନା ସାଇଡ କରୁଛନ୍ତି ତାକୁ ଉପରୁ ଛୁଆ କାଢୁଛନ୍ତି କେମିତି ଖୋଜିବେ କଇଁଛ ଏଇ ଖାଲ ଭିତରେ